ଗୋଟିଏ କାହାଣୀ ଆପଣ ଦେଖିଲେ ଯେ କେମିତି ଜଣେ ଭଉଣୀ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଆଉ ଗୋଟିଏ କାହାଣୀ ଦେଖିବା, କିନ୍ତୁ ଏଇ କାହାଣୀରେ ଭଉଣୀ ଅଛନ୍ତି, ଜଣେ ଭାଇ ବି ଅଛନ୍ତି, ହେଲେ ଆଉ ଜଣେ ଏମିତି ଭାଇ ଅଛନ୍ତି ଯାହାଙ୍କୁ ରାକ୍ଷୀ ବାନ୍ଧି ଭଉଣୀଟିଏ ବେଶ ଖୁସି ହୋଇଛି। ତେବେ ଏଇ ବ୍ୟକ୍ତି ଜଣଙ୍କ କୌଣସି ମଣିଷ ନୁହନ୍ତି ବା ଏଇ ରାକ୍ଷୀ ବାନ୍ଧାଯାଇଥିବା କୌଣସି ମଣିଷ ନୁହନ୍ତି, ଇଏ ହେଉଛନ୍ତି ଜଣେ ପକ୍ଷୀ। ଜଣେ ବାଦୁଡ଼ିକୁ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ଏବଂ ତାର ଚିତ୍ର ଏବେ ସାମ୍ନାକୁ ଆସିଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ କେବଳ ଯେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ହେବ ତା ନୁହେଁ, ବରଂ ନିଜ ପ୍ରିୟଜନ, ନିଜକୁ ସୁରକ୍ଷା ଦେଉଥିବା ସେ ବ୍ୟକ୍ତିଙ୍କ ହାତରେ ରାକ୍ଷୀ ବନ୍ଧାଯାଇପାରିବ। ନିଜ ପରିବାରର ସଦସ୍ୟ ଭଳି ରହିଥିବା ବାଦୁଡ଼ି ହାତରେ ବା ବାଦୁଡ଼ିର ଗୋଡ଼ରେ ରାକ୍ଷୀ ବାନ୍ଧିଛନ୍ତି ଏହି ଭଉଣୀ ଜଣଙ୍କ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଓସଙ୍ଗ ଗାଁର ଅମୂଲ୍ୟ ବେହେରା, ଯାହାଙ୍କ ଘରେ ଆଜିକୁ ପାଖାପାଖି 10 ବର୍ଷରୁ ଅଧିକ ସମୟ ହେବ ଏକ ବାଦୁଡ଼ି ଛୁଆ ରହିଆସିଛି, ଯାହାକୁ ବାଡ଼ିରୁ ସେ ପାଇ ଆଣିଥିଲେ। ସେହିଦିନଠାରୁ ବାଦୁଡ଼ିଟି ତାଙ୍କ ଘରର ଏକ ସଦସ୍ୟ ଭଳି ରହିଛି। ଖାଇବାକୁ ଫଳମୂଳ ସହିତ କ୍ଷୀର ମଧ୍ୟ ତାକୁ ପିଇବା ପାଇଁ ଦେଉଛନ୍ତି। ଆଉ ବାଦୁଡ଼ିଟି ବି ସ୍ନେହ ମମତାର ଡୋରିରେ ବାନ୍ଧି ହୋଇଯାଇଛି। ପରିବାର ଲୋକେ ସ୍ନେହରେ ତାକୁ ବାଦୁ ବୋଲି ଡାକିଥାନ୍ତି। ଆଉ ଆଜି ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ରହିଛି, ଠିକ୍ ସେତିକି ବେଳେ ଅମୂଲ୍ୟଙ୍କ ଝିଅ ଅମୃତା ନିଜ ଭାଇ ଏବଂ ବାଦୁକୁ ପୂଜାର୍ଚ୍ଚନା କରି ରାକ୍ଷୀ ବାନ୍ଧିଛନ୍ତି। ଆଉ ତା ସହିତ ବେଲୁନ୍ ଲଗାଇ ଆଜିର ଏହି ପୂର୍ଣ୍ଣିମାକୁ ଖୁସିର ସହିତ ମନାଇଛନ୍ତି। ମିଠା ମଧ୍ୟ ବାଦୁକୁ ଖାଇବା ପାଇଁ ଦେଇଛନ୍ତି। ଖରା ହେଉ କି ବର୍ଷା, ସବୁ କିଛିକୁ ସଜ କରି ଗଛ ଡାଳରେ ଆଜି ଦିନ କାଟୁଥାନ୍ତା ହୁଏତ ବାଦୁ, କିନ୍ତୁ ଯେତେବେଳେ ସେ ମଧ୍ୟ ଗୋଟେ ପରିବାର ପାଇଛି, ସେ ପରିବାରର ସଦସ୍ୟ ଭଳି ରହିଛି, ଆଉ ପରିବାରର ଅନ୍ୟ ଲୋକମାନେ ତାକୁ ଜଣେ ସଦସ୍ୟ ଭଳି ଭଲ ପାଉଛନ୍ତି, ତାର ଚିତ୍ର ବା ତାର କାହାଣୀ ସାମ୍ନାକୁ ଆସିବା ପରେ, ଆଜି ଭଳି ଦିନରେ ଏଭଳି ଏକ ଘଟଣା ବା କାହାଣୀ ଆସିବା ପରେ, ଏହା ସମସ୍ତଙ୍କ ଭିତରେ ଖୁସିର ମାହୋଲ ସୃଷ୍ଟି କରିଛି ଯେ କେମିତି ଏକ ବାଦୁଡ଼ିଟି ଘରେ ରହୁଛି, ପୋଷା ଭଳି ଘରର ସଦସ୍ୟ ଭଳି ରହୁଛି, ଖାଦ୍ୟ ଦେଲେ ଖାଉଛି ଏବଂ ଆଜି ରାକ୍ଷୀ ପୂର୍ଣ୍ଣମୀ ଅବସରରେ ତାଙ୍କୁ ରାକ୍ଷୀ ମଧ୍ୟ ବାନ୍ଧିଛନ୍ତି ତାଙ୍କ ଭଉଣୀ। ତେବେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖନ୍ତି ପରିବାରର ଲୋକ, ଆସନ୍ତୁ ଶୁଣିବା। ମୁଁ ମୋ ସାନ ଭାଇ ହାତରେ ରାକ୍ଷୀ ବାନ୍ଧିଲି, ଆଉ ଆମ ଘରେ ସଦସ୍ୟ ଭାବରେ ବାଦୁଡ଼ିଟିଏ ରହିଛି, ତାକୁ ମଧ୍ୟ ମୁଁ ତାକୁ ରାକ୍ଷୀ ବାନ୍ଧିଲି। ତାକୁ ଆମେ ଶ୍ରଦ୍ଧାରେ ବାଦୁଡ଼ାକୁ ମୁଁ ତାକୁ ବାଦୁ କହି ଆଜି ରାକ୍ଷୀ ବାନ୍ଧିଛି। ସେ 13 ବର୍ଷ ହେଲା ରହିଲାଣି। ମୁଁ ବାପା ତାକୁ ଯେବେ ନେଇ ଆସିଥିଲେ, ସେ କେଉଁଠି ପଡ଼ିଯାଇଥିଲା, ତାକୁ ଆଣି ଅଙ୍ଗୁରସ ଦେଇ ବାପା ବଞ୍ଚେଇଥିଲେ, ଆସିକି ସେ ତାହେଲେ ରହିଲା। ମୁଁ ମୋ ସାନ ଭାଇ ହାତରୁ ଯେଉଁଦିନ ଠାରୁ ବାନ୍ଧି ଆସିଲିଣି, ତା ହାତରେ ବି ରାକ୍ଷୀ ସେଦିନ ଠାରୁ ବାନ୍ଧି ଆସିଲିଣି। ଝିଅ ବୋଧେ ବାନ୍ଧିଲାଣି ବୋଧେ 10 ବର୍ଷ ଖଣ୍ଡେ ହେବ, 10 ଗଛ ଟିକେ ବଡ଼ ହେଲା ପରେ ବାନ୍ଧିଲା, 10-11 ବର୍ଷ ହେବ, ସେ ତାକୁ ବାନ୍ଧେ। ତାପରେ ଆମ ପୁଅ ତ ଜନ୍ମ ହେଲା, ତାପରେ ସେ ତା ଭାଇକି ବି ବାନ୍ଧେ, ତାକୁ ବି ବାନ୍ଧେ, 2 ଜଣ ସାଙ୍ଗରେ ବାନ୍ଧେ। ଆମେ ଖୁସି ହେଉ କାରଣ ସିଏ ଗୋଟେ ଘରେ ରହିଛି, ଗୋଟେ ସଦସ୍ୟ ହିସାବରେ, ମାନେ ଟୋଟାଲ ଏମିତି ନୁହେଁ, ପୁରା ପୁରା ଆମ ପୁଅ ଭଳିଆ ସେ ରହିଛି। ତା ପାଇଁ ଆମ ଘରେ ବି ବିଷମଳ ଠାରୁ ହୁଏ, ତାକୁ ଖାଇଦେଇଛ କି ନ ଦେଇଛ, ମୋ ସ୍ତ୍ରୀକି ସଦାବେଳେ ବିରକ୍ତ ହୁଏ, ତାକୁ ଦେଲଣ ନା ଖାଇଦେ। ଆଉ ଯୁଆଡ଼େ ଯାଇଥିବି ଆଗେ ଆସିଲେ ବାଟରୁ ତା କଥା ମୋର ମନରେ ପଡ଼େ, ସେ କ'ଣ ଖାଇବ, କେମିତି କେଉଁଠି ଅଛି, ସେ ଚାଳ ସଦାବେଳେ ଉଳୁଥେ, ମୁଁ ଆସିନେ ବି ସେ ଅପେକ୍ଷା କରିତେ ଖାଇବା ପାଇଁ କିଛି ତ ଦିଏ ଖାଇଦେ। ତେବେ ଅମୂଲ୍ୟ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ଯାହାଙ୍କ ଘରେ ବାଦୁ ଏକ ସଦସ୍ୟ ଭଳି ରହିଛି। ତେବେ ଅମୂଲ୍ୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ଭଳି ଦିନରେ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ସମସ୍ତେ ପାଳନ କରୁଛନ୍ତି, ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଆପଣଙ୍କ ଝିଅ ବି ବାଦୁ ହାତରେ ରାକ୍ଷୀ ବାନ୍ଧିଛି, ଏ କେତେ ବର୍ଷ ହେବ ବାଦୁଡ଼ିଟି ଆପଣଙ୍କ ଘରେ ରହିଆସିଛି ଆଉ ତାକୁ ମଧ୍ୟ ଆପଣମାନେ ରାକ୍ଷୀ ବାନ୍ଧୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗୋଟିଏ ନିଆରା କାହାଣୀ ଆଜି ବାଲେଶ୍ୱର ଜିଲ୍ଲା ଖଇରାରୁ ଆସିଛି, ଯେଉଁଠି ମଣିଷ ନୁହଁ ବରଂ ବାଦୁଡ଼ିକୁ ରାକ୍ଷୀ ବାନ୍ଧୁଛନ୍ତି ଜଣେ ଝିଅ। ଆମ ସହିତ ଅମୂଲ୍ୟ ବେହେରା ପୁଣି ଥରେ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣଙ୍କ ଝିଅ ବାଦୁଡ଼ିକୁ ବି ରାକ୍ଷୀ ବାନ୍ଧୁଛନ୍ତି, କେତେ ବର୍ଷ ହେଲାଣି ଆପଣଙ୍କ ଘରେ ବାଦୁ କେତେ ବର୍ଷ ରହିଲାଣି? 13 ବର୍ଷ ହେଲାଣି, 13 ବର୍ଷ ହେଲା ଆମେ ତାକୁ ରଖିଛୁ ଆଉ, ଆମ ଝିଅ ଆଜି 10 ବର୍ଷ ହେଲା ସେ ବାନ୍ଧୁଛି ରାକ୍ଷୀ ଆଉ। ପରିବାରର ସଦସ୍ୟ ଭଳି ରହେ ସେ, ନା କ'ଣ ଖାଏ, କେମିତି ରହିଥାଏ?
ସେ ଖାଏ ପରିବାର ଯେମିତି ସଦସ୍ୟ ଜଣେ ସଦସ୍ୟ କଣ ସେ ଆମ ପୁଅ ଜଣେ ମାନେ ଏଭଳିଆ ଫିଲିଙ୍ଗସ୍ କେବେ ହେଇନି ଯେ ଆମେ ତାକୁ ରଖିଛୁ ମାନେ ଗୋଟେ ଅନ୍ୟ ମାନେ ପକ୍ଷୀ ଭାବିକି କିଛି ଭାବିକି ମାନେ ଯେମିତି ପରିବାରରେ ଗୋଟେ ପୁଅକୁ ବାଟ ବାଟରେ ଯିବା ବେଳେ ଗୋଟେ ଜିନିଷ କିଣିକି ଆଣିବା ତାକୁ ଖାଇତେ ଦବା ତାର ମାନେ ପୁରା ଯତ୍ନ ନବା ସେ କିଭଳିଆ ଖାଇବ ତାକୁ ଅଙ୍ଗୁରୁ ମାନେ ଯୋଉ ମିଠା ଅଙ୍ଗୁରୁ ଯଦି ହେଇଥିବ ତାକୁ ଚାଖିମି ଯୋଉଟା ମିଠା ହେଇଥିବ ବଜାରରୁ ସେଇଟା କିଣିବି ସେଇଟା ଛଡ଼େଇ ତାକୁ ଦେଲା ପରେ ସେ ଗୋଟେ ଗୋଟେ କରି ଖାଏ ଡାଳିମ୍ବ ତାକୁ ଛଡ଼େଇକି ଦିଆଯାଏ ତାକୁ ଆମର କଦଳୀ ବି ସିଏ ଖାଏ ଆପେଲ ଖାଏ ଏମିତି ବି ରସଗୋଲା ଖାଏ ଛେନାପୋଡ ଖାଏ ସବୁ ପ୍ରକାର ଖାଏ ଆଉ ଫୁଟି ବି ମଧ୍ୟ ପିଏ କେବେ ଏଭଳି ଅନୁଭବ ହେଇନି ଯେ ହୁଏତ ବାଦୁ ଉଡ଼ିଯିବ କିମ୍ବା ପୁଣି ଥରେ ଫେରିଯିବ ଯେଉଁ ଗଛ ଲତା ପତ୍ର ବନ ଭିତରେ ସେମାନେ ରହନ୍ତି ସେଠିକୁ ପଳେଇବ ସେଭଳି କୌଣସି ପରିସ୍ଥିତି ଆପଣ କେବେ ଦେଖିନାହାନ୍ତି ନା ଫିଲିଙ୍ଗ ତ ହେଇଛି ସେଭଳିଆ ଯିବା ଭଳିଆ ଫିଲିଙ୍ଗ ହେଇଛି ଥରେ ମଧ୍ୟ ଚାଲି ଯାଇଥିଲା ଦୁଇ ତିନି ଦିନ ରହିଲା ପରେ ଆମର ବି ସବୁ ଖାଇବା ପିଇବା ବନ୍ଦ ହେଇଗଲା କାରଣ ଯାହା ବି ହେଲେ ସେ ଗୋଟେ ପରିବାର ସଦସ୍ୟ 13 ବର୍ଷ ହେଇଗଲାଣି ଯେ ମୋ ପୁଅର ବର୍ତ୍ତମାନ 8 ବର୍ଷ ସେ ଗୋଟିଏ ମିନିଟ୍ କୁଆଡ଼େ ଚାଲିଲାବେଳେ ଆମ ମନ ଦୁଃଖ ହେଉଛି ତାକୁ 13 ବର୍ଷ ହେଲା ପାରିଲିନି ନା ବହୁତ କଷ୍ଟ ତା ପାଇଁ କରୁଛି ମୁହୂର୍ତ୍ତ ବି ତାକୁ ମୁଁ ଚେଷ୍ଟା କରୁନି ମୁଁ ବି ଭାବୁଛି ଯେତେ ଦିନ ମୁଁ ବଞ୍ଚିବି ଯଦି ସେ ଠାକୁରଙ୍କ ଦେଲେ ଯଦି ଭଗବାନ ତାକୁ କରନ୍ତେ ସେଠି ବଞ୍ଚଟା ମୁଁ ଆହୁରି ଖୁସି ହୁଅନ୍ତି ଆପଣଙ୍କ ଝିଅ କେତେ ଖୁସି ରାକ୍ଷୀ ବାନ୍ଧିଛନ୍ତି ଯେତେବେଳେ ଆମେ ସାଧାରଣ ଭାବରେ ଦେଖୁ ଯେ ପରିବାରର ଯେଉଁ ଭାଇମାନେ ରହିଥାନ୍ତି ସେମାନଙ୍କୁ ରାକ୍ଷୀ ବନ୍ଧା ଯାଇଥାଏ ଆଜିକାଲି ଗଛକୁ ମଧ୍ୟ ନିଜ ସୁରକ୍ଷା ପାଇଁ ରାକ୍ଷୀ ବାନ୍ଧୁଛନ୍ତି ଅନେକ ଜଣ କିନ୍ତୁ ଗୋଟେ ବାଦୁଡ଼ିକୁ ରାକ୍ଷୀ ବାନ୍ଧି କେତେ ଖୁସି ହୁଅନ୍ତି ଆପଣଙ୍କ ଝିଅ ନା ନା ମୋ ଝିଅ କିନ୍ତୁ ବହୁତ ଖୁସି ହୁଏ ଆଉ ବି ସ୍କୁଲରୁ ଗଲା ପରେ ତାକୁ ଦେଖିଲା ପରେ ବାଦୁ କେତେବେଳେ କେମିତି ମାନେ ମାନେ ଗୋଟେ ଶବ୍ଦ କରେ ମୋ ଝିଅ ଯାଇ ଖାଇବା ଦିଏ ତା ପାଇଁ ମୋ ଝିଅ ଲକ୍ଷ୍ୟ କରେ ବହୁତ ଖୁସି ଆମ ପରିବାରର ଖୁସି ଆମ ଗାଁରେ ବି ଖୁସି ଏମିତି ପ୍ରାୟ ଲୋକ ସେପଟେ ଯୋଉ ମାନେ ସ୍କୁଲ ଗାଡି ସବୁ ଯାଏ ସେ ସକାଳୁ ସେଠି ଝୁଲୁଥିଲା ତ ଛୋଟ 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 ଛୁଆ କଲେଜ ପିଲା ସବୁ ଯାଆନ୍ତି ସେପଟେ ଦେଖି ଯାଏ ଓକେ ଆପଣଙ୍କ ପାଖ ପଡିସା ବାଦୁକୁ ନେଇ କଣ କୁହନ୍ତି ନା ସେମାନେ ସବୁ ଖୁସି ହୁଅନ୍ତି ଏଇ ଯୋଉ ମଝିର ପଳେଇଥିଲା ଯୋଉ ବାଦୁ ପଳେଇଥିଲା କିଛି ନାହିଁ ଗୋଟେ ଦିନ ପାଇଁ ପଳେଇଥିଲା ଅବଶ୍ୟ ସିଏ ଆମ ଗାଁରେ ସବୁ ଲୋକ ଖୋଜୁଛନ୍ତି ଦୁଇ ତିନିଟା ପଞ୍ଚାୟତକୁ ଖବର ଦିଆହେଲା କୋଉ ଜାଗାରେ କାହିଁକି ଜାଲ ଫାଲ ବସେଇଠି ଲୋକ ଧରୁଛନ୍ତି ତ ଆଉ କୁହାହେଲା ତାଙ୍କୁ ସେମାନେ ସତର୍କ ସୂଚନା ରହିଲେ ତାପରେ ଦିନେ ପରେ ସେ ପଳେଇ ଆସିଲା ଆସିଲା ପରେ ଅବଶ୍ୟ ତାର ଖାଦ୍ୟ ଫାଦ୍ୟ କିଛି ଖାଇନି ନା ସିଏ ବାହାରେ ଦୁନିଆ କଣ ଜାଣିନାହିଁ ଗଛ କଣ ଖାଇବା କଣ ଯାହା ସିଏ ମଣିଷ ହାତରୁ ଯାହା ଖାଏ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଆଲୋଚନା ପାଇଁ କୁହାଯାଏ ଯେ ସ୍ନେହ ପ୍ରେମ ଆଉ ମମତା ଅନେକ ଜଙ୍ଗଲୀ ଜୀବଜନ୍ତୁଙ୍କୁ ବି ପୋଷା ବନେଇ ଦେଇଥାଏ ଯାହାକୁ ନେଇ ଅନେକ ଘରେ ଆମେ କିଛି କିଛି ପୋଷା ଜନ୍ତୁ ବା ଜୀବଜନ୍ତୁ ପକ୍ଷୀ ହୁଅନ୍ତୁ ଅନ୍ୟ ଜନ୍ତୁ କୁକୁର ହୁଅନ୍ତୁ ଆମେ ଦେଖିବାକୁ ପାଇଥାଉ କିନ୍ତୁ ଗୋଟେ ବାଦୁଡ଼ିକୁ ବି ପୋଷା ଭାବରେ ରଖିହେବ ଏମିତିକି ରାକ୍ଷୀ ପୂର୍ଣ୍ଣିମା ଭଳି ଗୋଟିଏ ଦିନ ବି ତା ସହିତ ପାଳନ କରିହେବ ଇଏ ବାଲେଶ୍ୱରରୁ ଆସିଥିବା ଏହି ଘଟଣା ହିଁ ବୟାନ କରୁଛି ଆଉ ଏହି କାହାଣୀ ଆସିବା ପରେ ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ବି ରହିଛି ମାତ୍ର 3,490 ଟଙ୍କାରେ 4 ପ୍ରଡକ୍ଟ ଘରକୁ ନିଅନ୍ତୁ ଏଲ୍ଇଡି ଟିଭି ଏସି ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ ପାତ୍ର ଇଲେକ୍ଟ୍ରୋନିକ୍ସ 29 ଷ୍ଟୋର୍ସ ଆକ୍ରସ ଓଡ଼ିଶା